ଓଡ଼ିଶା ଯାହା ନିଜର ଅଦ୍ୱିତୀୟ କଳା, ସଂସ୍କୃତି, ପରମ୍ପରାକୁ ନେଇ ସାରା ବିଶ୍ୱରେ ଖ୍ୟାତି ଲାଭ କରିଛି, ସେହି କଳା ସଂସ୍କୃତିର ଅନ୍ୟତମ ପରିଚୟ ଏହି ମହାଦେବଙ୍କ ମନ୍ଦିର। ଭୁବନେଶ୍ୱରଠାରୁ ପିପିଲି ରାସ୍ତା ଜଟଣୀ ଦେଇ ଗଲେ 15 କିଲୋମିଟର ଦୂରରେ ଏହି ଭବ୍ୟ ମନ୍ଦିର ବିରାଜିତ, ଯାହା 1200 ଶତାବ୍ଦୀରେ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଆଦେଶାନୁକ୍ରମେ 1200 ବଢ଼େଇ ଏହି ମାର୍ଗ ଦେଇ କୋଣାର୍କ ଅଭିମୁଖେ ଯାତ୍ରା କରୁଥିଲେ। କିନ୍ତୁ ଏହି ସ୍ଥାନଟିରେ କିଛି ସମୟ ବିଶ୍ରାମ ନେଇ ନିଜ ଘରୁ ଆଣିଥିବା ଚୂଡ଼ା ଖାଉଥିବା ସମୟରେ ପାଖରେ ଥିବା କୂଅରୁ କିଛି ପାଣି ଫୋଟକା ଉଠୁଥିବାର ଲକ୍ଷ୍ୟ କରିଥିଲେ। ପରେ ଦେଖିବାରୁ ପାଣି ଭିତରେ ଏକ ପାତାଳଫୁଟା ଶିବଲିଙ୍ଗ ଉପରେ ତାଙ୍କ ଦୃଷ୍ଟିଗୋଚର ହୋଇଥିଲା। ମାତ୍ର ଏହି ସ୍ଥାନରେ କୌଣସି ଭବ୍ୟ ମନ୍ଦିର ନଥିବା ହେତୁ କେହି ମଧ୍ୟ ସ୍ଥାନଟି ବିଷୟରେ ବିଶେଷ ରୂପେ ଜାଣିନଥିଲେ। ତେଣୁ 1200 ବଢ଼େଇ ଏଠି ମନସ୍କାମନା କରିଥିଲେ, ଯଦି ସେମାନେ କୋଣାର୍କ ମନ୍ଦିରକୁ ସୁଚାରୁ ରୂପେ ନିର୍ମାଣ କରି ଫେରିଆସିବେ, ତେବେ ଏଠାରେ ନିଶ୍ଚିତ ରୂପେ ଏକ ଭବ୍ୟ ମନ୍ଦିରର ନିର୍ମାଣ କରିବେ। ପରେ ଏହି ମାନସିକ ବିଷୟରେ ସେମାନେ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କୁ ମଧ୍ୟ ଜଣାଇଥିଲେ। କୋଣାର୍କ ମନ୍ଦିରର ନିର୍ମାଣ ସରିବା ପରେ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଆଦେଶ କ୍ରମେ ଏଠାରେ ଏହି ଭବ୍ୟ ମନ୍ଦିରର ନିର୍ମାଣ କରାଯାଇଥିଲା। ସେଥିପାଇଁ ଏହି ମନ୍ଦିରର କାରୁକାର୍ଯ୍ୟଗୁଡ଼ିକ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ସହିତ ବେଶ୍ ଖାପ ଖାଇଥାଏ। ଚୂଡ଼ା ଖାଇବା ସମୟରେ ବଢ଼େଇମାନେ ମାନସିକ କରିଥିବାରୁ ଏହି ମନ୍ଦିରକୁ ଚୂଡ଼ାଖିଆ ସୋମନାଥ ବା ବୁଢ଼ା ବୁଢ଼ା ସୋମନାଥ ମନ୍ଦିର ନାମରେ ନାମିତ କରାଯାଇଛି। ସେବେଠାରୁ ହିଁ ମାନ୍ୟତା ରହିଅଛି କି ଏଠାରେ ସମସ୍ତ ପ୍ରକାରର ମାନସିକ ପୂର୍ଣ୍ଣ ହୋଇଥାଏ। ମନ୍ଦିରର ତଳଭାଗରେ ତିନୋଟି ଗୁମ୍ଫା ବନାଯାଇଛି, ଯେଉଁଠାରେ ମାନସିକ ପୂରା ହେବା ପରେ ଲୋକମାନେ ଦେଇଥିବା ନାଗଙ୍କୁ ରଖାଯାଏ। ଠାକୁରଙ୍କ ପୂଜା ନିମନ୍ତେ ଏକ କୂଅ ଓ ପୁଷ୍କରିଣୀ ମଧ୍ୟ ରହିଛି। ଅନେକ ପାର୍ଶ୍ୱ ଦେବୀ ଦେବତାଙ୍କ ସହିତ ହନୁମାନ, ରାଧାକୃଷ୍ଣ, ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଏଠାରେ ରହିଛି। ଏଠାରେ ଠାକୁରଙ୍କର ସମସ୍ତ ନୀତି କାନ୍ତି, ପୂଜା ପର୍ବ ମହା ଆଡମ୍ବରରେ ପାଳନ କରାଯାଏ। ଏହି ମନ୍ଦିର ଓଡ଼ିଶାର ଏକ ପ୍ରମୁଖ ମନ୍ଦିର ରୂପେ ସ୍ଥାନ ପାଇଛି। 1200 ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ଗର୍ବର ସହକାରୀ ମୁଣ୍ଡ ଟେକି ଠିଆ ହେଇଛି ଆଉ ପରିଚୟ ଦେଉଛି ଓଡ଼ିଶା ମାଟି, କଳା, ଆଭିଜାତ୍ୟ, କୀର୍ତ୍ତି, ସଂସ୍କୃତି ଏବଂ ଗୌରବର।